ଚାଲ, ଆଜି କିଛି ନୂଆ ଟ୍ରାଏ କରିବା। ତା ପାଇଁ ମୁଁ ନେଇଥିଲି ବ୍ରେଡ୍। ତାପରେ ଆଳୁ କାଟି ପ୍ରେସରରେ ସିଝିବା ପାଇଁ ଛାଡ଼ିଥିଲି। ଆଳୁ ସିଝିଲା ପରେ ତାକୁ ଭଲ ଭାବରେ ଚକଟି ଦେଇଥିଲି। ସେଥିରେ ଆଡ଼୍ କରିଥିଲି ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ମସଲା ଆଡ଼୍ କରିଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ପାନମଧୁରୀ ଗୁଣ୍ଡ। ତାପରେ ଆଳୁକୁ ଭଲ ଭାବରେ ମିକ୍ସ କରି ବ୍ରେଡ୍ ନେଇ ଚାରି ସାଇଡ଼୍ କାଟି ଦେଇଥିଲି। ବ୍ରେଡ୍ର ବଳକା କଟା ଅଂଶକୁ ଗ୍ରାଇଣ୍ଡ କରିଦେଇଥିଲି। ଆଳୁକୁ ଗୋଲ ଗୋଲ ସେପ୍ ଦେଇ ବସେଇଥିଲି କଡ଼େଇ ତେଲ ଗରମ ହେବା ପାଇଁ। ତାପରେ କାଟିଥିବା ବ୍ରେଡ୍କୁ ପାଣିରେ ବୁଡ଼ାଇ ପତଳା କରିଥିଲି। ତାପରେ ସେଥିରେ ଆଳୁ ପୁର ଦେଇ ଗୋଲ ଗୋଲ ସେପ୍ ଦେଇଥିଲି। ତାପରେ ଗରମ ତେଲରେ ପକାଇ ଛାଣିଥିଲି। ଫାଇନାଲି ରେଡ଼ି ହେଇଯାଇଥିଲା ଆଜିର crispy bread chop. Subscribe the next video.